ହରେ କୃଷ୍ଣ। ବନ୍ଧୁମାନେ, ଆମେ ଆଜି ଗୋଟେ ଛୋଟ କାହାଣୀ ଶୁଣିବା। ଗୋଟେ ଗାଁରେ ଜଣେ ପରିବାର ରହୁଥିଲେ। ତାଙ୍କର ଯିଏ ବୟସ୍କ ଘରର ଯିଏ ମୁରବୀ ଥିଲେ, ସିଏ ଆଉ ତାଙ୍କ ସ୍ତ୍ରୀ ଥରେ ତୀର୍ଥ କରିବାକୁ ବାହାରିଲେ, ଗଙ୍ଗାରେ ବୁଡ଼ ପକାଇବା ପାଇଁ ବାହାରିଲେ। ସେମାନେ କାଶୀ ଗଲେ ଗଙ୍ଗାରେ ବୁଡ଼ ପକାଇବା ପାଇଁ। ସେମାନେ ଯେବେ ବାହାରିଲେ, ତାଙ୍କ ବୋହୂକୁ କହିଲେ, ବୋହୂ, ଆମେମାନେ ଯାଉଛୁ, ଗଙ୍ଗାରେ ବୁଡ଼ ପକାଇବୁ, ଆଉ ଘର ଦ୍ୱାର ସବୁ ତୋତେ ଲାଗିଲା। ତାପରେ ବୋହୂ କହିଲା, ମା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ଆପଣ ଗଙ୍ଗାରେ ଯେବେ ବୁଡ଼ ପକାଇବେ, ଆପଣ ଘର କଥା କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଯାତ୍ରାକୁ ସମ୍ପୂର୍ଣ୍ଣ ସଫଳ ଯେମିତି ହେବ ଆଉ ଗଙ୍ଗାରେ ଭଲ ଭାବେ ବୁଡ଼ ପକାଇକି ଫେରିବେ। କିନ୍ତୁ ବୋହୂ ମନେ ମନେ ଭାବିବାରେ ଲାଗିଲା, ମୋ ଶାଶୁ ଶ୍ୱଶୁରଙ୍କର କେତେ ଭାଗ୍ୟ, ସେମାନେ କାଶୀ ଯାଉଛନ୍ତି ଆଉ ଗଙ୍ଗାରେ ବୁଡ଼ ପକାଇବେ, କିନ୍ତୁ ମୁଁ କେତେ ଦୁର୍ଭାଗା ସତେ। ମୋ ଭାଗ୍ୟରେ କାଶୀ ଦର୍ଶନ କରିବା ନାହିଁ କି ଗଙ୍ଗାରେ ବୁଡ଼ ପକାଇବା ମୋ ଭାଗ୍ୟରେ ନାହିଁ। ସତରେ ମୁଁ ବହୁତ ଦୁର୍ଭାଗା। ତାପରେ କ'ଣ ହେଇଛି, ଶାଶୁ ଶ୍ୱଶୁର ଦୁଇ ଜଣ ଗଲେ କାଶୀରେ, ବିଶ୍ୱନାଥଙ୍କୁ ଦର୍ଶନ କଲେ, ପ୍ରଣାମ କଲେ। ତାପରେ ଗଙ୍ଗାରେ ଯାଇ ଯେତେବେଳେ ବୁଡ଼ ପକାଉଛନ୍ତି, ଠିକ୍ ବୁଡ଼ ପକାଇବାକୁ ଯାଉଛନ୍ତି, ସେତେବେଳେ ଶାଶୁଙ୍କର ମନେ ପଡ଼ିଲା, ସେ ଆସିବା ବେଳେ ତାଙ୍କ ଗଡ଼ରେଜଟା ଖୋଲା ରଖିକି ପଳେଇ ଆସିଛନ୍ତି, ତାଙ୍କ ଆଲମାରିଟା ଖୋଲା ରଖିକି ପଳେଇ ଆସିଛନ୍ତି। ଆରେ, ମୁଁ ତ ଆଲମାରି ଖୋଲା ରଖିକି ପଳେଇ ଆସିଛି, ସେ ଆଲମାରିରେ ଯାହା ଗହଣା ଗାଣ୍ଠି ଅଛି ବୋହୂ ଯଦି ଲୁଚେଇକି ନେଇଯିବ, ଏହା ଭାବୁଥାନ୍ତି ଆଉ ଗଙ୍ଗାରେ ବୁଡ଼ ପକାଇଲେ। ବୁଡ଼ ପକାଇକି ଉଠିଲା ବେଳକୁ କ'ଣ ହେଇଛି, ସେ ଯେଉଁ ଆଙ୍ଗୁଳିରେ ମୁଦିଟି ପିନ୍ଧିଥିଲେ, ସେ ମୁଦିଟି ହାତରୁ ବାହାରିଗଲା ଗଙ୍ଗାରେ। ଆଉ ମନ ଦୁଃଖ। ସେଠୁ ଗଙ୍ଗାରୁ ଫେରିଲେ, ଫେରିକି ଯେଉଁଠି ରହୁଥିଲେ ସେଠୁକୁ ଆସିଲେ। ମନ ବହୁତ ଦୁଃଖ, କ'ଣ କରିବି? ସେପଟେ ଘରେ ଅଳଙ୍କାର ଗୁଡ଼ାକ ଗଲା, ଯେଉଁଟା ପିନ୍ଧିଥିଲି ମୁଦିଟା ବି ଏଠି ଗଙ୍ଗାରେ ଗଲା, ଏମିତି ଭାବିଲେ। ସେପଟେ ତାଙ୍କର ବୋହୂ କ'ଣ କରିଛି, ସେ ଗୋଟେ ବଡ଼ ପାତ୍ର ଆଣିଲେ। ପାତ୍ରରେ ପାଣି ରଖିକି ଚିନ୍ତା କଲେ ଯେ ଶାଶୁ ଶ୍ୱଶୁର ଭାଗ୍ୟବାନ, ସେମାନେ ସେଠି ଗଙ୍ଗାରେ ବୁଡ଼ ପକାଉଛନ୍ତି, ମୁଁ ଦୁର୍ଭାଗା, ମୁଁ ତ ଯାଇପାରି ନାହିଁ। ମୁଁ ଏଇ ପାତ୍ରରେ ଏଇ ପାଣିକୁ ଗଙ୍ଗା ପାଣି ମନେକରି ମୁଁ ଏଇଥିରେ ହିଁ ବୁଡ଼ ପକାଇବି। ବୋହୂ ସେ ବଡ଼ ପାତ୍ରରେ ଥିବା ପାଣିରେ ବୁଡ଼ ପକାଇଲେ। ସେଠି ବୁଡ଼ ପକାଇ ଉଠିଲା ବେଳକୁ ତାଙ୍କ ଆଙ୍ଗୁଠିରେ ଗୋଟେ ମୁଦି ଆସି ଲାଗିଲା। ସେ ଦେଖିଲେ, ଆରେ, ଏ ମୁଦିଟି ତ ମୋ ଶାଶୁଙ୍କ ମୁଦି, ଏ ପାଣିରେ କୁଆଡ଼ୁ ଆସିଲା? ଯାଉ, ସେ ମୁଦିଟାକୁ ନେଇ ସେ ଆଲମାରିରେ ରଖିଲେ। ରଖିକି ତାଙ୍କର ଅନ୍ୟ ଯାହା କର୍ମ କରିବା କଥା କଲେ। ଶାଶୁ ତୀର୍ଥ କରିସାରି ଶାଶୁ ଶ୍ୱଶୁର ଯେବେ ଫେରିଲେ, ଫେରିଲା ପରେ ବୋହୂ ପଚାରିଲେ, ଆଉ ମା ବାପା, ଆପଣଙ୍କର ଯାତ୍ରା ସବୁ କୁଶଳରେ ହେଲା ତ? ସବୁ ଦର୍ଶନ କରିବା, ଗଙ୍ଗା ସ୍ନାନ ସବୁ ସୁରୁଖୁରୁରେ ହୋଇଗଲା ତ? ଶାଶୁ କହିଲେ, ନାଇଁ, ମୋ ମନ ବହୁତ ଖରାପ। ମୁଁ ଗଙ୍ଗାରେ ବୁଡ଼ ଦେଲାବେଳେ ମୋ ହାତରୁ ସୁନା ମୁଦିଟି ଗଙ୍ଗାରେ ହଜିଗଲା, ଆଙ୍ଗୁଳିରୁ ବାହାରିକି କୁଆଡ଼େ ସେ ପାଣି ସ୍ରୋତରେ ଚାଲିଗଲା। ତାଙ୍କ ପାଟିରୁ କଥା ନ ସରୁଣୁ ବୋହୂ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ିଗଲେ ଆଉ ଆଲମାରିରୁ ସେ ମୁଦିଟି ଆଣିଦେଲେ। ମା, ଏଇ ମୁଦିଟି ନୁହେଁ ତ? ତାଙ୍କ ଶାଶୁ ଦେଖିଲେ, ଆରେ ହଁ, ଏଇ ମୁଦିଟି, ଏ ମୁଦି ତୋ ପାଖକୁ କେମିତି ଆସିଲା? ସେଠୁ ବୋହୂ କହିଲେ, ବୋହୂ ତାଙ୍କର ସବୁ ଘଟଣା ବଖାଣିଲେ ଯେ ଏମିତି ମୁଁ ବଡ଼ ପାତ୍ରରେ ପାଣି ପୁରେଇଲି, ମୁଁ ଭାବିଲି ଆପଣମାନେ ଭାଗ୍ୟବାନ, ଯାଇଛନ୍ତି ଗଙ୍ଗା ସ୍ନାନ କରିବାକୁ, ମୋ ଭାଗ୍ୟରେ ତ ନାହିଁ, ତେଣୁ ମୁଁ ଏଇଠି ବୁଡ଼ ପକାଇବି। ଏହା ଭାବିକି ମୁଁ ସେଥିରେ ବୁଡ଼ ପକାଇକି ଉଠିଲା ବେଳକୁ ମୋ ହାତରେ ଆସି ମୁଦିଟି ଲାଗିଲା। ବୋହୂ କହିଲେ, ପ୍ରକୃତ କଥା ହେଉଛି, ଆମେ ଯେତେବେଳେ ଗଙ୍ଗାରେ ବୁଡ଼ ପକାଇଲୁ, ଆମର ସେତେବେଳେ ମନରେ ଥିଲା, ମୋର ମନରେ ଥିଲା କ'ଣ, ଘରେ ଆଲମାରି ମୁଁ ଖୋଲା ରଖିକି ଆସିଛି। ମୋ ମନରେ କପଟତା ଥିଲା। ମୁଁ ଗଙ୍ଗାରେ ବୁଡ଼ ପକାଉଛି, ମୋର ସୁକୃତି ଅର୍ଜନ କରିବି ବା ପୁଣ୍ୟ ଅର୍ଜନ କରିବି, ସେ କଥା ଚିନ୍ତା ମୋ ମୁଣ୍ଡରେ ନଥିଲା। ମୋ ମୁଣ୍ଡରେ ଥିଲା, ମୁଁ ଆଲମାରି ଖୋଲା କରିକି ଆସିଛି, ମୋ ଗହଣା କିଏ ନେଇଯିବ, ସେଥିପାଇଁ ମୋର ସେଠି ମୁଦିଟି ହଜିଗଲା। ଆଉ ତୋ ମନ ବହୁତ ପବିତ୍ର ଥିଲା, ତୋ ମନରେ କପଟତାର ସ୍ଥାନ ନଥିଲା, ତେଣୁ ତୁ ଏଠି ଘରେ ରହିକି ପାଣିରେ ବୁଡ଼ ଦେଇକି ଗଙ୍ଗା ସ୍ନାନ ଫଳ ପାଇଲୁ, ଆଉ ମୋର ଗଙ୍ଗାରେ ହଜିଥିବା ମୁଦିଟି ତୋ ହାତରେ ଏଇ ପାଣିରେ ତୁ ପାଇଲୁ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳେ? ମନ ପବିତ୍ର ରଖିବାକୁ ପଡ଼ିବ ଆଉ ସରଳ ହେବାକୁ ପଡ଼ିବ। ଆମର ଓଡ଼ିଆରେ ଗୋଟିଏ ରୂଢ଼ି ଅଛି, ମନ ପବିତ୍ର ଥିଲେ ଗୋବର ଗଢ଼ିଆ ବି ଗଙ୍ଗା। ଯଦି ଆପଣଙ୍କୁ ମୋର ଏଇ କଥାଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।